ତା ବୟସ ବଢ଼ିବା ସହିତ କଷ୍ଟ ବି ବଢ଼ୁଛି, ହେଲେ ସେ ସହିଯାଉଛି କଷ୍ଟ, କାହିଁକିନା କଷ୍ଟ ତା ଦେହସୁଆ ହୋଇଯାଇଛି। ମୟୂରଭଞ୍ଜ ଜିଲ୍ଲା ଉଦଳା ବଡ଼ଖମଣ ପଞ୍ଚାୟତ ପଦାଚୁଆ ଗାଁର ଲେମ୍ବା ହେମ୍ରମଙ୍କ ପୁଅ ସ୍ୱରୂପ ହେମ୍ରମ, ତାଙ୍କ ଶରୀର ଅପେକ୍ଷା ମୁଣ୍ଡ ଅସ୍ୱାଭାବିକ ଭାବରେ ବଢ଼ି ଚାଲିଛି। ସ୍ୱରୂପଙ୍କ ବୟସ ଏବେ 9 ବର୍ଷ, ତାଙ୍କୁ 3 ବର୍ଷ ହୋଇଥିବା ବେଳେ ମୁଣ୍ଡ ବଢ଼ିବା ଆରମ୍ଭ ହୋଇଥିଲା। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଥିବା ଲେମ୍ଭାବି ପୁଅର ଚିକିତ୍ସା ପାଇଁ ତତ୍ପରତା ଦେଖାଇଛନ୍ତି, କିନ୍ତୁ ବେଶୀ ବାଟ ଯାଇପାରୁନାହାନ୍ତି। ପ୍ରଥମେ ଉଦଳା, ପରେ ବାରିପଦା ମେଡିକାଲକୁ ଯାଇଛନ୍ତି। ସେଠାରେ ଡାକ୍ତର କଟକ ବଡ଼ ମେଡିକାଲ ନେବାକୁ କହିବାରୁ ଫେରି ଆସିଛନ୍ତି ଘରକୁ। ପାଖରେ ଟଙ୍କା ନଥିବାରୁ ପୁଅର ଚିକିତ୍ସା ମଧ୍ୟ ଅଧାରେ ଅଟକିଛି। କଟକ ଆଣି ଟ୍ରିଟମେଣ୍ଟ କରିବାକୁ ସାହସ ବି କରିପାରୁନାହାନ୍ତି ସ୍ୱରୂପଙ୍କ ବାପା। ସେପଟେ ମୁଣ୍ଡ କିନ୍ତୁ ବଢ଼ି ଚାଲିଛି, ଛୁଆର ମୁଣ୍ଡ ଟିକେ ବଢ଼ିଯାଇଛି, ଆପେ ଆପେ ଧୀରେ ଧୀରେ ବଢ଼ିଯାଉଛି। ଆଉ ଏଇନା ତ ତାର କିଛି ମିଳିନି, ଖାଲି ସାର୍ଟିଫିକେଟ୍ ମିଳିଯାଇଛି, ଆଉ ଭତ୍ତା ବି ମିଳିନି। ବାରିପଦାକୁ ନିଆ ହେଇଥିଲା, ବାରିପଦାର କହିଥିଲେ କଟକକୁ ନେବା ପାଇଁ, କଟକର ତ କିଛି ପଇସା ପତ୍ର ତ ଆମର ତ କିଛି ନାହିଁନି, ଆମେ କେମିତି ନେବା କଟକକୁ, ସରକାର କିଛି ଥ୍ରୁରୁ ବି ଦିଆ ହେଇନି। ମୋ ଛୁଆ ତ ମୁଣ୍ଡ ଏମିତି ବଡ଼ ହେଇଗଲା, ମୁଁ ତ ବାରିପଦା ପର୍ଯ୍ୟନ୍ତ ନେଇଥିଲି, ଆଉ ସାର୍ମାନେ କହିଲା କଟକ ନେବା କଥା, ଆମର ତ ଗରିବ ଲୋକ, ଆମେ ନେଇପାରିଲାନି, ଆଉ ପଇସା ବି ମିଳୁନି ଛୁଆର, ଆଉ ଭତ୍ତା ବି କରା ହେଇନି। ଫର୍ମ ଦିଆ ହେଇଛି, ଦେଉନାହାନ୍ତି, ପାଇନାହାନ୍ତି। ପାରିବାରିକ ସ୍ଥିତି ଭଲ ନାହିଁ, ମୂଲ ମଜୁରୀ ଲାଗିଲେ ପରିବାର ଚଳୁଛି, ପୁଅର ଚିକିତ୍ସା ପାଇଁ ତେଣୁ ଘରୁ ଗୋଡ଼ କାଢ଼ିବାକୁ ଡରୁଛନ୍ତି ସ୍ୱରୂପଙ୍କ ବାପା। ସେପଟେ ସ୍ୱରୂପକୁ ଦିବ୍ୟାଙ୍ଗ ସାର୍ଟିଫିକେଟ୍ ମିଳିଥିଲେ ମଧ୍ୟ ତାଙ୍କୁ ଏ ଯାଏ ଭତ୍ତା କି ରାସନ ମିଳିନାହିଁ। ଏପଟେ ଚିକିତ୍ସା ଅଭାବକୁ ଦୂରେଇ ପାରିବାରିକ ଅଭାବ ଅନଟନ ସ୍ୱରୂପଙ୍କ ସୁସ୍ଥତାରେ ବିଳମ୍ବ କରୁଛି। ସ୍ୱରୂପର ଏ ଛୁଆଟା ବେଳେ ମୁଣ୍ଡ ତାର ଆସ୍ତେ ଆସ୍ତେ ବଢ଼ିକି ଯାଉଛି, ତାପରେ ବାରିପଦା ପର୍ଯ୍ୟନ୍ତ ନେଇଥିଲେ ହସ୍ପିଟାଲ, ବାରିପଦାରୁ ସେମାନେ କଟକ କହିଲେ, ତାପରେ ଆଙ୍କର ମାନେ ଆର୍ଥିକ ଅବସ୍ଥା ଭଲ ନୁହେଁ, ମାନେ ମୂଲ ମଜୁରୀ କରି ଚଳନ୍ତି, ତାପରେ ପିଲା ଛୁଆ ପାଇଁ ମାନେ ଏଇ ଯେଉଁ ଭତ୍ତା କି ଏଇ ଯେଉଁ ଚାଉଳ କି ଏଇ ଯେଉଁ ଶିକ୍ଷା ପାଇଁ ଯେଉଁ ମାନେ ପାଠ ପଢ଼ିବା କୌଣସି ଆର ମାନେ ସୁବିଧା ନାହିଁ, ଗଭର୍ଣ୍ଣମେଣ୍ଟ ତରଫରୁ ଯଦି କୌଣସି ସେମିତି ସୁବିଧା ଦିଅନ୍ତା ତାହେଲେ ଛୁଆ ପାଇଁ ଟିକେ ଭଲ ହୁଅନ୍ତା। ଆଉ ତେବେ ଏନେଇ ଆମେ ସ୍ଥାନୀୟ ବିଡିଓ ଏବଂ ଉପଖଣ୍ଡ ଚିକିତ୍ସା ଅଧିକାରୀଙ୍କୁ ପଚାରିଥିଲୁ, ସେ କହିଛନ୍ତି ଯେ କଟକ ବଡ଼ ମେଡିକାଲ ନେଲେ ସେଠାରେ ତାଙ୍କର ଚିକିତ୍ସା ହୋଇପାରିବ। ଚିକିତ୍ସା ପାଇଁ ତ ଯାହା ବି ଥିବ ମେଡିକାଲ ଅଫିସର ତାଙ୍କର ଲେଭେଲରେ ସେ ଆପଣଙ୍କୁ ଜଣାଇଦେବେ। ବର୍ତ୍ତମାନ ବ୍ଲକ ତରଫରୁ ସେ ଯେଉଁ 2ଟା ବେନିଫିଟ୍ ପାଇପାରିବ, ଗୋଟେ ହେଲା ଭତ୍ତା, ଭତ୍ତା ପାଇଁ ଯେ ତା'ର ଫିଜିକାଲ ହ୍ୟାଣ୍ଡିକାପ୍ ସାର୍ଟିଫିକେଟ୍ ଅଛି, ଯେଉଁଟାକି ଆମେ ଏବେ ତ ଜାଣିବାକୁ ପାଇଲୁ ସେ ବାଳକ ବିଷୟରେ 7 ବର୍ଷର ଛୁଆଟେ, ତ ଭତ୍ତା ପାଇଁ ଯାହା ବି ହେଇପାରିବ ଆମେ ତାକୁ ଆଫ୍ଟର ଫିଲ୍ଡ ଇନ୍ କରି ଆମେ କରିଦେବୁ। ଆଉ ବର୍ତ୍ତମାନ ହେଲା ତାଙ୍କର ଚାଉଳ, ଚାଉଳଟା ବି ଯଦି ତାର ଥିବ ଫ୍ୟାମିଲି ପାଉଥିବେ ଚାଉଳ କି ୟାର ନାଁ ସଂଲଗ୍ନ ହେଇଛି କି ନା ଆମେ ଚେକ୍ କରିକି ଯାହା ବି ହେଲ୍ପ ହେଇପାରିବ ଆମେ ତାକୁ ବ୍ୟବସ୍ଥା କରିବୁ। ପୁରୀର ସେ ଯେଉଁ ପିଲା ଛୋଟ ପିଲାଟିଏ ତା ମୁଣ୍ଡ ବଢ଼ିଯାଉଛି, ଏଇଟା ନ୍ୟୁରୋ ସର୍ଜରୀ ପାଠ ଅନୁସାରେ ସାଧାରଣ ରୋଗ, ଏଇଟାକୁ ହାଇଡ୍ରୋକେଫାଲସ୍ ବୋଲି କହନ୍ତି। ହାଇଡ୍ରୋକେଫାଲସ୍ଟା ଆପଣଙ୍କର ଟ୍ରିଟେବୁଲ, ପିଲାକୁ ଆମେ ଯଦି ଏସ୍ସିବି ମେଡ଼ିକାଲ କଲେଜ ନ୍ୟୁରୋ ସର୍ଜରୀ ଡିପାର୍ଟମେଣ୍ଟରେ ଭର୍ତ୍ତି କରି ତା'ର ଅପରେସନ୍ କରାଯାଏ, ଅପରେସନ୍ଟା ବହୁତ ସାଧାରଣ ଅପରେସନ୍, ଡରିବାର ନାହିଁ। ମୁଁ ତାର ବାପା ମାଆଙ୍କୁ ଆଡ଼ଭାଇସ୍ କରିବି ସେ ପିଲାକୁ ଯେତେ ଶୀଘ୍ର ଆମର କଟକ ନେଇକି ଚିକିତ୍ସା କଲେ ପିଲା ସୁସ୍ଥ ହେବ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଯଦି ସ୍ୱରୂପଙ୍କ ଟ୍ରିଟମେଣ୍ଟ ପାଇଁ ସହଯୋଗ କରିବାକୁ ଚାହୁଁଛନ୍ତି ତେବେ ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ ସ୍ୱରୂପ ହେମ୍ରମ, ପିତା ଲେମ୍ଭା ହେମ୍ରମ, ପଦାଚୁଆ ବଡ଼ଖମଣ ଉଦଳା ମୟୂରଭଞ୍ଜ। ପଡ଼ୋଶୀଙ୍କ ମୋବାଇଲ ନମ୍ବର 7854023537। ପୁଣି ଥରେ କହି ରଖୁଛୁ, ପଡ଼ୋଶୀଙ୍କ ଫୋନ୍ ନମ୍ବର 7854023537।